ଦୁଃଖର କଥା କି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଯାହାକି ହେବା କଥା ନୁହଁ। କାରଣ ଗଣମାଧ୍ୟମର କାମ ହେଉଛି ଲୋକଙ୍କର ସୁଖ ଦୁଃଖ ସମସ୍ୟା ଯେଉଁ ଅଛି ତା ଲୋକଲୋଚନକୁ ଆଣିବା। ଲୋକଲୋଚନକୁ ଆଣିବା ବେଳେ ଯଦି ସାମ୍ବାଦିକମାନେ ଏଭଳି ଘଟଣାର ଶିକାର ହୁଅନ୍ତି, ଏହା ଏକ ଦୁର୍ଭାଗ୍ୟଜନକ। ଏବଂ ପ୍ରଶାସନ ତରଫରୁ ମଧ୍ୟ ଏ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ପୋଲିସ ମଧ୍ୟ ସଜାଗ ହେବା ଦରକାର। ଏବଂ ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ସେମାନଙ୍କୁ ଏକ୍ଜାମ୍ପଲ ପନିଶମେଣ୍ଟ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହେବା ଦରକାର। କାରଣ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ କୁହାଯାଉଛି ଏବଂ ଏଥିପାଇଁ କୁହାଯାଉଛି ଯେ ସେ ଲୋକଙ୍କର ସମସ୍ୟା ସବୁ ପ୍ରକାର ସମସ୍ୟାକୁ ଲୋକଲୋଚନକୁ ଆଣିଥାଏ। ଯଦି ବୁଥ୍ ରିଗିଙ୍ଗ ହୁଏ, ବୁଥ୍ କ୍ୟାପଚରିଙ୍ଗ ହୁଏ ବା ଜବରଦଖଲ କରାଯାଏ, ତ ସେହା ଯଦି ଗଣମାଧ୍ୟମ ତା'ର ସିଧା ପ୍ରସାରଣ କରନ୍ତି ବା ଲୋକଲୋଚନକୁ ଆଣନ୍ତି, ଏଥିରେ ସେମାନଙ୍କର ଭୁଲ କ'ଣ ରହିଲା? ଯେଉଁ ରାଜନୈତିକ ଦଳମାନେ ଏହା ପଛରେ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ କେବଳ ଦଳୀୟ ସ୍ତରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲେ ବେଟର ହୋଇପାରିବ।